ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର କହିଲେ କ୍ୟାନ୍ସର ହେଇଛି ବୋଲି। ପୁଅ ପାଇଁ ଜୀବନ ଭିକ୍ଷା ମାଗିଲେ ବାପା, ମୋତେ କେହି ସହୃଦୟ ବ୍ୟକ୍ତି ସହଯୋଗ କରନ୍ତୁ, ମୋ ପୁଅ ଜୀବନ ବଞ୍ଚାଇ ଦିଅନ୍ତୁ। ବୋନ୍ କ୍ୟାନ୍ସରରେ ପୀଡ଼ିତ ପୁଅ ଅନନ୍ତର ଦୁର୍ଦ୍ଦଶାକୁ ଦେଖି ଭୋ ଭୋ ହୋଇ କାନ୍ଦି ଉଠୁଛି ବାପା। ପୁଅକୁ ବଞ୍ଚାଇବାକୁ କରୁଛି ଆକୁଳ ନିବେଦନ। ଅଭାବୀ ପରିବାର ଉପରେ ଦାଉ ସାଧୁଛି ରୋଗ, କ୍ୟାନ୍ସର ପୀଡ଼ିତ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯେଉଁଠି ପେଟକୁ ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇ ପଡ଼ୁଛି, ସେଠି ପୁଅ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଖର୍ଚ୍ଚ କରିବା ଭାରି ପଡ଼ିଛି ବାଙ୍କୀ ଅଞ୍ଚଳର ପ୍ରଶାନ୍ତ ମହାପାତ୍ରଙ୍କ ପରିବାର ଉପରେ। ନା ଆଜ୍ଞା, ପଇସା ପତ୍ର ଯାହା ହାତରୁ ଜ୍ୱର ଗଲୁ ଖାଇ ପିଇକି ଚଳିଲୁ। ମୁଁ ଆଜ୍ଞା ବି ଭଡ଼ାରେ ରହୁଥିଲି ସେଠେଇ ବି, ସେ ଘର ଆମର ବାଙ୍କୀ, ମୁଁ ଚାନ୍ଦପୁରରେ ବାଙ୍କୀରେ କାମଧନ୍ଦା ସେମିତି ମିଳିଲାନି, ସେଠି ବୁଝିକି ଗଲାବେଳକୁ ସେଠି ବି ଭଡ଼ାରେ ରହୁଥିଲି, କାମଧନ୍ଦା କରୁଥିଲି, ପିଲା ଆମେ ରହୁଥିଲୁ, ଯାହା ରୋଜଗାର କରୁଥିଲୁ ସେ ଖାଉଥିଲୁ ପିଉଥିଲୁ ରହୁଥିଲୁ, କେଉଁ ଆମେ ମାନେ ସଞ୍ଚୟ କରିବାକୁ ଆଜ୍ଞା କିଛି ନାହିଁ। ଏଠି ଆଜ୍ଞା 3 ମାସ ହେଇଗଲାଣି ଆଜ୍ଞା। 11 ବର୍ଷର ବାଳକ ଅନନ୍ତ ମହାପାତ୍ର ଘର କଟକ ବାଙ୍କୀ ଅଞ୍ଚଳରେ, 6ଷ୍ଠ ଶ୍ରେଣୀରେ ପଢ଼ନ୍ତି, କିନ୍ତୁ ଖେଳକୁଦ ବୟସରେ ବୋନ୍ କ୍ୟାନ୍ସରରେ ଅନନ୍ତ 3 ମାସ ଧରି ପୀଡ଼ିତ। ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ରହିଛି, ମାତ୍ର ଗରିବ ବାପା ମାଆଙ୍କ ପାଖରେ ଟଙ୍କା ନାହିଁ। ଏଭଳି ପରିସ୍ଥିତିରେ ପ୍ରଶାନ୍ତଙ୍କ ପରିବାର ଉପରେ ଲଦି ହୋଇଯାଇଛି ଦୁଃଖର ପାହାଡ଼। ଆମ ପାଖେ ତ ସେମିତି କିଛି ହିଁ ନାହିଁ, ନା ଆମେ କିଛି ରଖିଛୁ ପିଲାଙ୍କୁ ଭଲ କରିବୁ, ସେମିତି ସରକାର ଆମକୁ ସାହାଯ୍ୟ କଲେ କି ସହଦେବତେ ସାହାଯ୍ୟ କଲେ ଛୁଆକୁ ଭଲ କରିବ। ଆଜ୍ଞା ସାର୍, ପିଲା ମୋର ଭଲରେ ଚାଲୁଥିଲା, ଖେଳୁଥିଲା, ସ୍କୁଲ ଯାଉଥିଲା, ସାଇକେଲ ଚଲେଇଥିଲା, ସବୁ ହିଁ କରୁଥିଲା, ଏବେ କିଛି ହିଁ କରିପାରୁନି। ତାକୁ ଆମେ ଟେକିକି ଝାଡ଼ା ଗାଧୋଇ ନେବା କରୁଛୁ, ଆଉ କ'ଣ କରିବୁ। ପ୍ରଭୁଙ୍କ କୃପା, କୌଣସି ବ୍ୟକ୍ତି ଯଦି ମୋତେ ସାହାଯ୍ୟ କରିବେ, ଡକ୍ଟର ସାହାଯ୍ୟ କରିବେ ବା କୌଣସି ସହଯୋଗ ବ୍ୟକ୍ତି ମୋତେ ସାହାଯ୍ୟ କରିବେ, ମୋ ପିଲାଟାକୁ ମୁଁ ଭଲ କରିଦେବି। ଯେକୌଣସି ମୋତେ କେହି ବି ସାହାଯ୍ୟ କଲେ, ମୋତେ ସରକାର ହଉ, ସହର୍ଦ୍ଦ ବ୍ୟକ୍ତି ହଉ, କିଏ ବି ହଉ, ମୋତେ ଟିକେ ସାହାଯ୍ୟ କଲେ ମୋ ପିଲାଟା ବି ଭଲ ହେଇଯାଆନ୍ତା ଆଜ୍ଞା। ସାହାଯ୍ୟ ହିଁ ଅନନ୍ତଙ୍କ ଜୀବନରେ ଏକ ନୂଆ ସୂର୍ଯ୍ୟ ଉଦିତ ହେବାରେ ସହାୟକ ହେବ। ଯଦି ଆପଣ ଚାହାନ୍ତି ତେବେ ପ୍ରଶାନ୍ତଙ୍କ ଆକାଉଣ୍ଟ ନମ୍ବର 3215021116 04 ଏବଂ IFSC କୋଡ଼ SBIN00002222 ସାହାଯ୍ୟ କରିପାରିବେ। ସେହିପରି ଫୋନ୍ ନମ୍ବର 9668862066 ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।